ମର୍ଣ୍ଣିଂ ସାଙ୍ଗମାନେ, ଜୟ ସାଇରାମ। ଚାଲନ୍ତୁ ଦେଖିବା, ମୋର ତ ପୂଜାପୂଜି ସବୁ ସରିଗଲାଣି, କାହିଁକିନା ଆଜି ପ୍ରଥମାଷ୍ଟମୀ, ବହୁତ ଶୀଘ୍ର ସବୁ କାମ ସରିଲାଣି। ଠାକୁରଙ୍କୁ ପୁରା ମୁଁ ସଜେଇ ଦେଇଛି। ଦେଖନ୍ତୁ, ଆପଣମାନେ ସାରିଲେଣି ନା ନାହିଁ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି ବୋଲି ପ୍ରବଳ ତଣ୍ଟି ପୁରା ବଥା, ସେଥିପାଇଁ କଥା ଭଲସେ କହି ହେଉନି। ମୁଁ ପୂଜା ଅଲରେଡ଼ି ସାରି ସାରିଲିଣି। ଏ ଦେଖନ୍ତୁ, ମୁଁ ଅଳ୍ପ ପକାଇ ଦେଇଥିଲି ମୁରୁଜ ଚଉରା। ମା ତାର ସବୁ, ମୁଁ କହିଲି ମା ତ ସକାଳୁ ସାରିଥିଲେ। ଚାଲନ୍ତୁ ଯିବା ପିଠା କରିବ, କାହିଁକିନା ମୋ ପୁଅ ପରୁହାଁ ହେବ ଶୀଘ୍ର। ଗୋଟେ ଭାଡ଼ି ପିଠା ମୁଁ କରିଦେଇଛି। ଏ ଦେଖନ୍ତୁ, ବସେଇଛି ଇଟିଲି ଛାଞ୍ଚରେ। ଏଠି ଦେଖନ୍ତୁ, ଏତିକି ପୁର ଅଛି, ଆହୁରି ଆଣ ବି ଏତିକି ଅଛି, ଆଉ ହଳଦୀ ପତ୍ର। ଗୋଟେ ଭାରି ହେଇସାରିଲାଣି, ସେତିକି ହେଇଗଲେ ମୋ ପୁଅ ତାର ପରୁହାଁ ହେଇଯିବ। ଏଇ ହଳଦୀ ମାରି ଗାଧଉଛି। କେତେ ସକାଳ ହେଇଗଲାଣି, ହଳଦୀ ମାରି ଗାଧଉଛି। ମା ତାକୁ ହଳଦୀ ମାରି ଦେଉଥିଲେ, ହଳଦୀ ମାରି ଦେଇ ଗାଧେଇ ଦେଲେ ତାକୁ। ସକାଳୁ ସକାଳୁ ସବୁ କାମ ସରିଗଲା। ଟିକେ ପାଣି ଛଡ଼େଇ ଦେଇକି ଲୁଗାପଟା ପୂଜା କରିଦେଇ ଚଉରା ପାଖରେ, ତାପରେ ମୋ ପୁଅ ପିନ୍ଧିବ। ମାଆଙ୍କର ଯାହା ହେଲେ ବି ନୂଆ ଲୁଗା ବନ୍ଧା ହେବ ନିହାତି, ସେଇଥିପାଇଁ ମୁଁ ଲାଲ କପଡ଼ା ଗୋଟେ ନେଇ ଆସିଥିଲି, ତାଙ୍କୁ ବାନ୍ଧିଦେଲି। ଦେଖନ୍ତୁ, ମୋ ପୁଅ ତାର ପୁରା ରେଡ଼ି ହେଇସାରିଲାଣି ପିନ୍ଧା ପିନ୍ଧି କରିକି ପୂଜା ସରିଲା ପରେ। ଦେଖନ୍ତୁ, ଭଲ ଲାଗୁଥିଲେ କମେଣ୍ଟ କରିବେ। ଦେଖନ୍ତୁ, ମୋ ପୁଅକୁ ମୁଁ ପୂଜା କରିଦେଇଛି। ମା ପୂଜା କରିବା କଥା ନୁହଁ, କିନ୍ତୁ କ'ଣ କରିବୁ, ଆମ ତ ଏଠି କେହି ପାଖରେ ନାହାନ୍ତି, ସେଇଥିପାଇଁ ମୁଁ ନିଜେ ପୂଜା କରିଦେଲି। ମୋ ପୁଅକୁ ପିଠା ଖୋଇଦେଲି। ଚାଲନ୍ତୁ, ଆଉ କିଛି ପିଠା ଅଛି, କରିଦେବା। ଏସବୁ କରିଥିଲି। ଦେଖନ୍ତୁ କେତେ ନରମ ହେଇଛି ପିଠା। ଆପଣମାନେ ସବୁ କେମିତି କରିଛନ୍ତି, କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଟିକେ ଫଟୋ ଉଠେଇଦେଲି ଶୀଘ୍ର ଶୀଘ୍ର। ତାପରେ ଅଳତା ପିନ୍ଧିନଥିଲି, ମନେ ପଡ଼ିଗଲା, ମୁଁ ଟିକେ ଅଳତା ପିନ୍ଧିଦେଲି। ପୁରା ରେଡ଼ି। ଆଉ ତଥାପି ବାକି ରହିଲା ମୁଣ୍ଡଟା ଟିକେ ମୁଁ କୁଣ୍ଡେଇ ପାରିଲିନି। ସମସ୍ତଙ୍କ କାମ ତ ସାରିଦେଲି, ଏବେ ଚାଲନ୍ତୁ ପିଠା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ କହିବେ କେମିତି ଲାଗିଲା ଭିଡ଼ିଓଟି। ନମସ୍କାର।